ଶେଷ ନିଦ୍ରାରେ ଶିଲା ଦୀକ୍ଷିତ 81 ବର୍ଷରେ ଆଖି ବୁଜିଲେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ନିଗମବୋଧ ଘାଟରେ ଶେଷକୃତ୍ୟ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ସମେତ ମୁଖ୍ୟମନ୍ତ୍ରୀ ଓ ରାହୁଲଙ୍କର ଶୋକ ପାଟକୁରା ବିଧାନସଭା ଆସନ ପାଇଁ ଭୋଟିଂ ସନ୍ଧ୍ୟା 5 ସୁଦ୍ଧା 67% ମତଦାନ ସାବିତ୍ରୀ ବିଜୟ ଜୟନ୍ତଙ୍କ ସମେତ 10 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ନିଜ ନିଜ ଗାଁରେ ଭୋଟ୍ ଦେଲେ ଅତନୁ ଓ ବିଜୟ ମତଦାତାଙ୍କ ଭିତରେ ଉତ୍ସାହ ଆସନ୍ତାକାଲି ସ୍ପେଶାଲ ଓଜେଇ ରାଜ୍ୟର 31 କେନ୍ଦ୍ରରେ ପରୀକ୍ଷା ଦେବେ 17,000 ଅଧିକ ଛାତ୍ରଛାତ୍ରୀ 25 ପ୍ରକାଶ ପାଇବ ରିଜଲ୍ଟ 3 ଅଗଷ୍ଟ ସୁଦ୍ଧା ସରିବ ନାମ ଲେଖା ଯୁକ୍ତ 2ରେ ଖାଲି ପଡ଼ିଲା ସିଟ୍ 2 ପର୍ଯ୍ୟାୟ ନାମ ଲେଖା ପରେ ବିଭିନ୍ନ କଲେଜରେ ଫାଙ୍କା ପଡ଼ିଛି ସିଟ୍ ସ୍ପଟ୍ ଆଡମିସନ୍ ପାଇଁ 23ରେ ପ୍ରକାଶ ପାଇବ ଫାଇନାଲ୍ ଲିଷ୍ଟ ଜୁଲାଇ 25ରୁ 27 ଯାଏଁ ଚାଲିବ ନାମ ଲେଖା 29ରୁ ପାଠପଢ଼ା ବ୍ରହ୍ମପୁର ମହାନଗର ନିଗମର ଆଉ ଏକ ପଦକ୍ଷେପ ଧାଡ଼ିରେ ନୁହେଁ ଏଣିକି ଅନ୍ଲାଇନ୍ରେ ହୋଲ୍ଡିଂ ଟ୍ୟାକ୍ସ ପୈଠ କରିବେ ଘର ମାଲିକ ଜାରି ହେଲା ୱେବସାଇଟ୍ ସ୍ୱାଗତ କଲେ ସହରବାସୀ କଟକ ଇଣ୍ଡୋର ଷ୍ଟାଡିୟମରେ ଚାଲିଛି ରାଜ୍ୟ ଗୋଷ୍ଠୀ ଟେବୁଲ୍ ଟେନିସ୍ ଚାମ୍ପିୟନସିପ୍ ଆଜିଠୁ ବ୍ୟକ୍ତିଗତ ଇଭେଣ୍ଟରେ ହେଉଛି ମୁକାବିଲା ଟିମ୍ ଇଭେଣ୍ଟରେ ଭାରତୀୟ ପୁରୁଷ ଓ ମହିଳା ଦଳ ଚାମ୍ପିୟନ୍